अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री। मिठी, तो मन्ना कौन कहूँची कह? तू तू कहाँ जियो? मुतामा जियो श्री। तब बस तू हेलु मो जियो। कारण संपर्क तो हम दी जड़ का भीतर गाड़ी उठी चीना से कथा आमे डिसाइड करिबा ना जे आमे दिजण परस्पर पई कोन आमको आउ का कथरो कोन मिलिबो। ସେଇଥିପାଇଁ ମୁଁ ତତେ ସବୁବେଳେ କହି ଆସିଛି ଯେ ତୁ ମୋତେ ମା ଡାକ ବୋଲି। ତୁ ମୋତେ ମା ନ ଡାକିଲେ ସମସ୍ତେ କେମିତି ଜାଣିବେ ଯେ ତୁ ମୋ ଝିଅ ବୋଲି? ମୁଁ ତମକୁ ସେଇଦିନ ମା ଡାକିବି ଯେଉଁଦିନ ତମ ସାଙ୍ଗରେ ପାପା ଯିବେ, କାହିଁକି ନା ମା କେବେ ଏକା ରୁହନ୍ତିନି ଶ୍ରୀ। ମାଙ୍କ ସାଙ୍ଗରେ ପାପା ରହିବା ନିହାତି ଦରକାର। कौन तुमको से अंकल संगड़ी बाहा अबगु बड़े हो श्री? मिठी देख जेमिति मु तोठु बड़ा आ तो गार्डियन मु सेति पे मु तोर सबु निष्पत्ति नउची। पछे से निष्पत्ति तोर पसंद हो कि न हो ठीक सेमति मो गार्डियन हो जंती मो भाई आ भाऊ जो मिठी तांको सहित ओ बेसे दिन पर्यंत लड़ी परिबिनी। ମୁଁ ଜାଣିଛି ସେମାନେ ମୋତେ ସନ୍ଦୀପ ସହିତ ବାହା ହେବା ପାଇଁ ବାଧ୍ୟ କରିବେ, କିନ୍ତୁ ମିଠି ମୁଁ ତାକୁ ବାହା ହେବାକୁ ଚାହେଁନି। ମୁଁ ଯଦି ଏଠି ରହିବି ନା ତାହେଲେ ମୋତେ ତାକୁ ବାଧ୍ୟ ହେଇ ବାହା ହେବାକୁ ପଡ଼ିବ। ମିଠି ମିଠି ତୁ ମୋତେ ବଞ୍ଚା, ଚାଲ ଆମେ କୁଆଡ଼େ ନା କୁଆଡ଼େ ଗୋଟେ ଚାଲିଯିବା ଯୋଉଠି ଯୋଉଠି ଆମକୁ କେହି ବି ଚିହ୍ନି ନଥିବେ, ଯୋଉଠି ଆମକୁ କେହି ବି କିଛି ଖରାପ କଥା କହିବାକୁ ନଥିବେ, ଆଉ ଯୋଉଠି ଆମେ ଯୋଉଟା ଚାହୁଁନଥିବା ଆମକୁ କେହି କରିବାକୁ ବି ବାଧ୍ୟ କରୁନଥିବେ। ମିଠି ମିଠି ତୁ ଯିବୁ ନା? ତୁ ମୋ ସହିତ ଯିବୁ ନା? ଚାଲେ ଆମେ ଏଠୁ ବହୁତ ଦୂରକୁ ଚାଲିଯିବା। ତମ ଆଉ ଜେରିଙ୍କୁ ବି ଛାଡ଼ିକି ସାଙ୍ଗଙ୍କୁ ବି? ତୋ ସାଙ୍ଗ ଆଉ ସେଠି ରହୁନାହାନ୍ତି, ସିଏ ତାଙ୍କ ଠିକଣା ବଦଳେଇ ଦେଇଛନ୍ତି। ସେ ଏମିତି ଜାଗାକୁ ପଳେଇଛନ୍ତି ଯୋଉଠି ଯୋଉଠି ମୁଁ ଚାହିଁଲେ ବି ଆଉ ପହଞ୍ଚି ପାରିବିନି। ଅଫିସ ଲୋକମାନେ ତାଙ୍କ ଠିକଣା ଜାଣିଥିବେ, ନିହାରିକା ଆଣ୍ଟି ବି କ'ଣ ତାଙ୍କ ଠିକଣା ଜାଣିନାହାନ୍ତି କି ଶ୍ରୀ? ମୁଁ ଖାଲି ଲାଷ୍ଟ ଟାଇମ୍ ପାଇଁ ସାଙ୍ଗଙ୍କୁ ଗୁଡ୍ ବାଏ କହିବାକୁ ଚାହୁଁଥିଲି ଶ୍ରୀ। Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।